ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ବାଚ୍ୟ ସମ୍ପର୍କରେ ଆଲୋଚନା କରିବା। ବାଚ୍ୟର ଅର୍ଥ କଥନୀୟ ବା ଏକ୍ସପ୍ରେସିବୁଲ୍। ଆମେ ଯେତେବେଳେ କିଛି କହୁ, ସେଥିରୁ ଆମ ମନର ଭାବ ପ୍ରକାଶ ପାଏ। ଆସ କିଛି ଉଦାହରଣ ଦେଖିବା। ଏଇ ତିନୋଟି ଉଦାହରଣକୁ ଲକ୍ଷ୍ୟ କର। ସମସ୍ତେ ବିଦ୍ୱାନ ବ୍ୟକ୍ତିଙ୍କୁ ଆଦର କରନ୍ତି। ବିଦ୍ୱାନ ବ୍ୟକ୍ତି ସମସ୍ତଙ୍କ ଦ୍ୱାରା ଆଦୃତ ହୁଅନ୍ତି। ବିଦ୍ୱାନ ବ୍ୟକ୍ତିର ସବୁଠି ଆଦର। ଏ ତିନୋଟି ବାକ୍ୟରେ ଅର୍ଥ ବା ଭାବ ସମାନ, ମାତ୍ର ଲିଖିତ ରୂପ ଏବଂ ବ୍ୟବହାର ଅଲଗା ଅଲଗା ହେଇଛି। ପ୍ରଥମ ବାକ୍ୟକୁ ଆମେ ବିଶ୍ଳେଷଣ କରିବା। ଏଠାରେ ପ୍ରଥମ ବାକ୍ୟରେ ସମସ୍ତେ, ଏଇ ସମସ୍ତେ ହେଉଛି କର୍ତ୍ତା। ଯେ କରେ ବା କରାଏ, ସେ ହେଲା କର୍ତ୍ତା। ଆଚ୍ଛା, ଆଦର କରନ୍ତି, ଆଦର କରନ୍ତି, ଇଏ ହେଲା କ୍ରିୟା। ବିଦ୍ୱାନ ବ୍ୟକ୍ତି, ଇଏ କର୍ମ। ତେଣୁ ପ୍ରଥମ ବାକ୍ୟରେ ତିନୋଟି ଅଂଶ ରହିଲା, କର୍ତ୍ତା, କର୍ମ ଏବଂ କ୍ରିୟା। ଯଦି ଆମେ ଲକ୍ଷ୍ୟ କରିବା, ଏଇ ବାକ୍ୟରେ କ୍ରିୟା ଆଦର କରନ୍ତି ସମସ୍ତେ ଅନୁସାରେ ବ୍ୟବହୃତ ହୋଇଛି। ଅର୍ଥାତ୍ ସମସ୍ତେ କର୍ତ୍ତାର କ୍ରିୟା ଅନୁଗାମୀ ଅଟେ। ଅର୍ଥାତ୍ କର୍ତ୍ତା ଅନୁସାରେ କ୍ରିୟା। ଏଠାରେ କର୍ତ୍ତା ଅନୁସାରେ କ୍ରିୟାର ବ୍ୟବହାର ହେଲା। ଦ୍ୱିତୀୟ ବାକ୍ୟକୁ ଦେଖ। ବିଦ୍ୱାନ ବ୍ୟକ୍ତି କର୍ମ, ସମସ୍ତଙ୍କ ଦ୍ୱାରା ଇଏ କର୍ତ୍ତା, ଆଦୃତ ହୁଅନ୍ତି ଇଏ କ୍ରିୟା। ଏଠାରେ ମଧ୍ୟ କର୍ତ୍ତା, କର୍ମ ଏବଂ କ୍ରିୟା ଅଛି। ତ କ୍ରିୟା ଆଦୃତ ହୁଅନ୍ତି କେଉଁ ପଦ ଅନୁସାରେ ପ୍ରୟୋଗ ହେଇଛି ନା, ବିଦ୍ୱାନ ବ୍ୟକ୍ତିଙ୍କ ଅନୁସାରେ ଆଦୃତ ହୁଅନ୍ତି କ୍ରିୟାପଦଟି ବ୍ୟବହୃତ ହୋଇଛି। ଅର୍ଥାତ୍ ଏଇ ବାକ୍ୟରେ କର୍ମ ଅନୁସାରେ କ୍ରିୟାପଦଟି ବ୍ୟବହାର ହେଇଛି। ମାତ୍ର ବିଦ୍ୱାନ ବ୍ୟକ୍ତି ସବୁଠି ଆଦର, ଏ ଆଦର ଇଏ ହେଲା କ୍ରିୟା। ଏଇ ବାକ୍ୟରେ କ୍ରିୟାର ପ୍ରାଧାନ୍ୟ ରହିଛି। ଠିକ୍ ସେମିତି ଆଉ କିଛି ଉଦାହରଣକୁ ଆଲୋଚନା କରିବା। ଦ୍ୱିତୀୟ ଉଦାହରଣକୁ ଦେଖ। ରାମଚନ୍ଦ୍ର ରାବଣକୁ ମାରିଲେ। ଏଇ ବାକ୍ୟରେ ରାମଚନ୍ଦ୍ର କର୍ତ୍ତା, ରାବଣ କର୍ମ ଏବଂ ମାରିଲେ କ୍ରିୟା। କର୍ତ୍ତା ଏବଂ କର୍ମ କେମିତି ଚିହ୍ନାଯାଏ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରି ସାରିଛନ୍ତି। ତେଣୁ ସେ ବିଷୟରେ ଅଧିକ ଆଲୋଚନା କରିବା ନାହିଁ। ତେଣୁ ଏଠାରେ ଦେଖ, କର୍ତ୍ତା ଅନୁଗାମୀ କ୍ରିୟା, ଅର୍ଥାତ୍ କର୍ତ୍ତା ଅନୁସାରେ କ୍ରିୟା, ରାମଚନ୍ଦ୍ର ମାରିଲେ। ତେଣୁ କର୍ତ୍ତା ଅନୁସାରେ ଏଇ ବାକ୍ୟରେ କ୍ରିୟା ହେଲା। ଠିକ୍ ସେମିତି ରାମଚନ୍ଦ୍ରଙ୍କ ଦ୍ୱାରା ରାବଣ ମରା ହେଲା। ଏଠାରେ ମରା ହେଲା କ୍ରିୟାପଦଟି କର୍ମପଦ, ରାବଣ କର୍ମପଦ, କର୍ମପଦ ଅନୁସାରେ ହେଲା, ଅର୍ଥାତ୍ କର୍ମର ଅନୁଗାମୀ କ୍ରିୟା, କର୍ମ ଅନୁସାରେ କ୍ରିୟା। ଏଇ ବାକ୍ୟଟିକୁ ଲକ୍ଷ୍ୟ କର। ବାଳକମାନେ ଲେଖୁଛନ୍ତି। ବାଳକମାନେ କର୍ତ୍ତା, ଲେଖୁଛନ୍ତି କ୍ରିୟା। ଏଇ ବାକ୍ୟରେ କର୍ମପଦ ନାହିଁ। ବାଳକମାନେ ଲେଖୁଛନ୍ତି, ଅର୍ଥାତ୍ କର୍ତ୍ତା ଅନୁସାରେ କ୍ରିୟା ପଦର ବ୍ୟବହାର ହେଲା। ବାଳକମାନଙ୍କର ଲେଖା ଚାଲିଛି। ଏଠାରେ ଲେଖା କ୍ରିୟାପଦ, ଏଠି କ୍ରିୟାପଦର ପ୍ରାଧାନ୍ୟ ରହିଲା, କ୍ରିୟାପଦର ପ୍ରାଧାନ୍ୟ ରହିଲା। ତେଣୁ ଏଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ବାଚ୍ୟ ବା ବକ୍ତବ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଲା କର୍ତ୍ତା ଅନୁସାରେ କ୍ରିୟା, ଆଉ ଗୋଟିଏ ହେଲା କର୍ମ ଅନୁସାରେ କ୍ରିୟା ଏବଂ ଅନ୍ୟ ଏକ ପ୍ରକାର ବାକ୍ୟରେ ବା ବକ୍ତବ୍ୟରେ କ୍ରିୟାର ପ୍ରାଧାନ୍ୟ ରହୁଛି। ସୁତରାଂ ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟା ରହେ, ତାକୁ କର୍ତ୍ତୃବାଚ୍ୟ କହନ୍ତି ଏବଂ କର୍ମ ଅନୁସାରେ କ୍ରିୟା ରହିଲେ କର୍ମବାଚ୍ୟ କୁହାଯାଏ। ଯେଉଁ ବାକ୍ୟରେ କ୍ରିୟାର ପ୍ରାଧାନ୍ୟ ରହେ, ତାକୁ ଭାବବାଚ୍ୟ କୁହାଯାଏ। ତେଣୁ ପିଲାଏ, ବାଚ୍ୟ ତିନି ପ୍ରକାର। ତେଣୁ ବାଚ୍ୟ ତିନି ପ୍ରକାର। ଗୋଟେ କର୍ତ୍ତୃବାଚ୍ୟ, ଇଂରାଜୀରେ ଯାହାକୁ ଆକ୍ଟିଭ୍ ଭଏସ୍ କୁହାଯାଏ। ଏ ପ୍ରକାର ବାକ୍ୟରେ କର୍ତ୍ତାର ପ୍ରାଧାନ୍ୟ ରହେ, ଅର୍ଥାତ୍ କର୍ତ୍ତା ଅନୁସାରେ କ୍ରିୟା ବ୍ୟବହାର କରାଯାଏ। କର୍ମବାଚ୍ୟ ବା ଇଂରାଜୀରେ ଯାହାକୁ ପେସିଭ୍ ଭଏସ୍ କୁହାଯାଏ। ଏ ପ୍ରକାର ବାକ୍ୟରେ କର୍ମର ପ୍ରାଧାନ୍ୟ ରହେ। କର୍ତ୍ତା ସହିତ ସାଧାରଣତଃ ତୃତୀୟା ବିଭକ୍ତି ରେ ଦ୍ୱାରା ଦେଇ କର୍ତ୍ତୃକୁ ବ୍ୟବହାର କରାଯାଏ ଓ ଦ୍ୱିତୀୟା ବିଭକ୍ତି କୁଙ୍କୁ ମାନଙ୍କୁ ମଧ୍ୟ ବ୍ୟବହାର କରାଯାଏ। ଭାବବାଚ୍ୟରେ ବାକ୍ୟରେ କ୍ରିୟାର ପ୍ରାଧାନ୍ୟ ରହେ, ଅର୍ଥାତ୍ କର୍ତ୍ତା ସହିତ ଷଷ୍ଠୀ ବିଭକ୍ତିର ଚିହ୍ନ ର, ଙ୍କର, ମାନଙ୍କର ବ୍ୟବହାର କରାଯାଇଥାଏ। ତାହେଲେ ପିଲାଏ, ଆସ କେତୋଟି ଉଦାହରଣ ଆଉ ଆଲୋଚନା କରିନେବା। ଏଇ ବାକ୍ୟଟି ଗୁଡ଼ିକୁ ଦେଖ। ପିଲାମାନେ ଫୁଟବଲ ଖେଳୁଛନ୍ତି। ଏଠାରେ କ୍ରିୟାପଦ ଖେଳୁଛନ୍ତି। ଖେଳୁଛନ୍ତି କେଉଁ ପଦ ଅନୁସାରେ ହେଇଛନ୍ତି ନା ପିଲାମାନେ ଅନୁସାରେ ଖେଳୁଛନ୍ତି ହେଇଛି। ତେଣୁ ପିଲାମାନେ ଏଠାରେ କର୍ତ୍ତା। କର୍ତ୍ତା ଅନୁସାରେ କ୍ରିୟା ଥିବାରୁ ଏହା ହେଲା କର୍ତ୍ତୃବାଚ୍ୟ। ଏଇ କର୍ତ୍ତୃବାଚ୍ୟକୁ ଆମେ କର୍ମବାଚ୍ୟରେ ପରିଣତ କରିବା ବା ପରିବର୍ତ୍ତନ କରିବା। ଆଗରୁ ଆମେ ଆଲୋଚନା କଲେ ଯେ କର୍ମବାଚ୍ୟ କଲାବେଳେ କର୍ତ୍ତା ସହିତ ଦ୍ୱିତୀୟା ବିଭକ୍ତି କୁଙ୍କୁ ବା ତୃତୀୟା ବିଭକ୍ତି ରେ ଦ୍ୱାରା ଦେଇ ଲଗେଇବା। ତାହେଲେ ପିଲାମାନେ ସହିତ ଆମେ ଲଗେଇଦେଲେ କ'ଣ? ପିଲା ମାନଙ୍କ ଦ୍ୱାରା, ଦ୍ୱାରା ଲଗେଇଦେଲି ତୃତୀୟା ବିଭକ୍ତି, ଫୁଟବଲ ଖେଳୁଛନ୍ତି ନ ଲେଖି ଫୁଟବଲ ଖେଳା ହେଉଛି। ତାହେଲେ ବାକ୍ୟର ଅର୍ଥ ସମାନ ରହିବ। ତାହେଲେ ଫୁଟବଲ ଅନୁସାରେ ଖେଳା ହେଉଛି, ଇଏ କର୍ମର ଅନୁସାରେ, କର୍ମର ଅନୁଗାମୀ କ୍ରିୟା, ତେଣୁ ଏହା କର୍ମବାଚ୍ୟ ହେଇଗଲା। କିଏ ଏ ବହିଟି ଲେଖିଛନ୍ତି? ଲେଖିଛନ୍ତି କାହା ଅନୁସାରେ ବ୍ୟବହାର ହେଲା? କିଏ। ଏଠାରେ କିଏ କର୍ତ୍ତାପଦ, କର୍ତ୍ତା ଅନୁସାରେ କ୍ରିୟା ଅଛି, ତେଣୁ ଏ କର୍ତ୍ତୃବାଚ୍ୟ। ଏହାକୁ ଯେତେବେଳେ ଆମେ କର୍ମବାଚ୍ୟରେ ପରିଣତ କରିବା, କିଏ ସହିତ ଆମେ ଦ୍ୱାରା ଲଗେଇଦେବା, ତାହେଲେ କ'ଣ ହେବ? କିଏ ଦ୍ୱାରା ନ ଲେଖି ଆମେ ଲେଖିବା କାହା ଦ୍ୱାରା ଏ ବହିଟି ଲେଖା ଯାଇଛି। ବହିଟି ଲେଖାଯାଇଛି, ବହି ଅନୁସାରେ କ୍ରିୟାପଦର ବ୍ୟବହାର କରାଗଲା, ତେଣୁ ଇଏ କର୍ମବାଚ୍ୟ ହେଲା। ତୃତୀୟ ଉଦାହରଣଟି ଦେଖ। ଗୋପାଳ 100 ଟଙ୍କା ଦେବ ନାହିଁ। ଦେବ ନାହିଁ କାହା ଅନୁସାରେ ହେଲା? ଗୋପାଳ। ଗୋପାଳ କର୍ତ୍ତା, କର୍ତ୍ତା ଅନୁସାରେ କ୍ରିୟାପଦ ଥିବାରୁ ଏହା କର୍ତ୍ତୃବାଚ୍ୟ। ତେଣୁ ଏହାକୁ ଯେତେବେଳେ ଆମେ କର୍ମବାଚ୍ୟରେ ପରିଣତ କରିବା, ଏ ଗୋପାଳ ସହିତ ଆମେ ଦ୍ୱାରା ଲଗେଇ ଦେଉ, ତାହେଲେ କ'ଣ ହେବ? ଗୋପାଳ ଦ୍ୱାରା 100 ଟଙ୍କା ଦେବା ହେବ ନାହିଁ। 100 ଟଙ୍କା ଦେବା ହେବ ନାହିଁ। ଇଏ କର୍ମବାଚ୍ୟ ହେଇଗଲା। ଠିକ୍ ସେମିତି ଆଉ କିଛି ଉଦାହରଣ ଦେଖ। ଛାତ୍ରମାନେ ବ୍ୟାକରଣ ପଢ଼ୁଛନ୍ତି। ଏଠାରେ ଇଏ କର୍ତ୍ତୃବାଚ୍ୟ, ତାକୁ କର୍ମବାଚ୍ୟ କଲେ କ'ଣ ହେବ? ଛାତ୍ରମାନଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଉଛି। ସେମିତି ଆଉ ଅନେକ କିଛି ଉଦାହରଣ ତୁମେ ନିଜେ ନିଜେ କଲେ ଭଲ ଭାବରେ ବୁଝିପାରିବ। ଏବେ କର୍ତ୍ତୃବାଚ୍ୟକୁ ଭାବବାଚ୍ୟରେ କେମିତି ପରିଣତ ହୁଏ, ସେ ବିଷୟରେ ଆଲୋଚନା କରିବା। କର୍ତ୍ତୃବାଚ୍ୟକୁ କେମିତି ଭାବବାଚ୍ୟରେ ପରିଣତ କରିବା ଦେଖ। କାଲି ମୁଁ ଡେରିରେ ଶୋଇଲି। ଏଠାରେ କର୍ତ୍ତା ମୁଁ। ଯଦି ଆମେ ଭାବବାଚ୍ୟକୁ ଏ କର୍ତ୍ତୃବାଚ୍ୟକୁ ଭାବବାଚ୍ୟରେ ପରିଣତ କରିବା, ତାହେଲେ ପୂର୍ବରୁ ମୁଁ କହିଛି, କର୍ତ୍ତା ସହିତ ଷଷ୍ଠୀ ବିଭକ୍ତି ର, ଙ୍କର, ମାନଙ୍କର ଲଗେଇଦେବା। ତେଣୁ କର୍ତ୍ତା ସହିତ ମୁଁ ଏବେ ଷଷ୍ଠୀ ବିଭକ୍ତିର ଚିହ୍ନ ଯୋଗ କରୁଛି। ଦେଖ କ'ଣ ହେଇପାରେ। କାଲି, ମୁଁ ସହିତ ର ଲଗେଇଲେ ମୁଁ ର ହେବ ନାହିଁ, ମୋର। କାଲି ମୋର ଡେରିରେ ଶୋଇଲି ନ ଲେଖି ଶୋଇବା ହେଲା, କାରଣ ଏଠାରେ ଶୋଇବା କ୍ରିୟାପଦର ପ୍ରାଧାନ୍ୟ ରଖିଲେ। ଠିକ୍ ସେମିତି ଗୁରୁଜୀ ଚୌକିରେ ବସିଛନ୍ତି। ଏଠାରେ ଗୁରୁଜୀ କର୍ତ୍ତା। ଏଇ ଗୁରୁଜୀ ସହିତ ମୁଁ ଭାବବାଚ୍ୟରେ ପରିଣତ କଲାବେଳେ କ'ଣ କରିବି? ର, ଙ୍କର, ମାନଙ୍କର ଲଗେଇଦେବି। ହେଲେ କ'ଣ ହେବ? ଗୁରୁଜୀଙ୍କର, ଷଷ୍ଠୀ ବିଭକ୍ତିର ଚିହ୍ନ ଆସିଗଲା। ଗୁରୁଜୀଙ୍କର ଚୌକିରେ ବସିଛନ୍ତି ଜାଗାରେ ମୁଁ ଲେଖିଲି ବସିବା, କ୍ରିୟାପଦ ବସିବା। ଗୁରୁଜୀଙ୍କର ଚୌକିରେ ବସିବା ହୋଇଛି। ଇଏ ବର୍ତ୍ତମାନ କାଳରେ କ୍ରିୟା ରହିଛି, ତେଣୁ ଏଠାରେ ମଧ୍ୟ ଆମେ ବର୍ତ୍ତମାନ କାଳକୁ ପରିବର୍ତ୍ତନ କରିବା। ଗୁରୁଜୀଙ୍କର ଚୌକିରେ ବସିବା ହୋଇଛି। ଠିକ୍ ସେମିତି ଆପଣ କୁହନ୍ତୁ। ଏଠାରେ କର୍ତ୍ତା ହେଲେ ଆପଣ। ତେଣୁ ଯେତେବେଳେ ଆମେ ଭାବବାଚ୍ୟରେ ପରିଣତ କରିବା, କ'ଣ ଲେଖିବା? ଆପଣଙ୍କର, ଷଷ୍ଠୀ ବିଭକ୍ତିର ଚିହ୍ନ ଲଗେଇଦେଲେ। ଆପଣଙ୍କର କହିବା, କୁହନ୍ତୁ କ୍ରିୟାପଦ କିଏ? କହିବା। ଆପଣଙ୍କର କହିବା ହେଉ। କହିବା କ୍ରିୟାପଦର ପ୍ରାଧାନ୍ୟ ରହିଲା। ଶୁଣ, ଏଇ ଯେଉଁ ବାକ୍ୟ, ଏଠାରେ କର୍ତ୍ତାର ଉହ୍ୟ ଅଛି, ଅର୍ଥାତ୍ କର୍ତ୍ତାକୁ କୁହାଯାଇ ନାହିଁ। ହୁଏତ ତୁମେ ଶୁଣ ହେଇପାରେ, କର୍ତ୍ତା ଉହ୍ୟ ଅଛି। ତେଣୁ ଶୁଣ କୁ ଯେତେବେଳେ ଆମେ ଭାବବାଚ୍ୟରେ ପରିଣତ କରିବା, ଶୁଣର କ୍ରିୟାପଦ କିଏ? ଶୁଣିବା। ଶୁଣିବା ଏକ କ୍ରିୟାପଦ। ଶୁଣିବା ହେଉ, କ୍ରିୟାପଦର ପ୍ରାଧାନ୍ୟ ରହିଲା। ତେଣୁ କର୍ତ୍ତୃବାଚ୍ୟକୁ ଭାବବାଚ୍ୟରେ ପରିଣତ କଲାବେଳେ କର୍ତ୍ତା ସହିତ ର, ଙ୍କର, ମାନଙ୍କର ପିଲାଏ ଲଗେଇଦେଲେ ଭାବବାଚ୍ୟ ହେଇଯିବ ଏବଂ ଯେଉଁ କ୍ରିୟାପଦଟି ଥିବ ତାର ମୁଖ୍ୟ ରୂପ, ମନେକର ଖାଇଲେ ଖାଇବା, ପଢ଼ୁଛନ୍ତି ପଢ଼ିବା, ହସୁଛନ୍ତି ହସିବା, ଏ ପ୍ରକାର ଲେଖିବ, ତାହେଲେ ସହଜରେ ତାହା ଭାବବାଚ୍ୟକୁ ପରିଣତ ହେଇଯିବ। ଭାବୁଛି ଆଜିର ଆଲୋଚନାଟି ନିଶ୍ଚୟ ଭାବରେ ତୁମକୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ। ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।